सरस्वती व्यासं ततो जयत्मुदीरय मुखाकरोति वाचालं पङ्गुलङ्घयते गिरि यत् कृपातमहवन् रामानन्द माधव निगमकल्पतरुर्गलितफलम् सुखमुखादमृतद्रवसंयुक्तम् पिबत भागवत रसमालय मुहुरः रसिका श्रीमद् भागवत चतुर्थ स्कंद नवमोऽध्याय सूत उवाच घोरवने रात्र काले जान्ति मुनि जने अंतरिक्षवाणी तांकु शुभिला गगने मधुबन कालंदी दक्षिण तटे रही निश्चल आसने तप साध्य करतु हि अंतरिक्ष वचन शुणिला जहुं चिते तक्षणे नमिला से मुनिଙ୍କ पाद गते कृत्य होई जे बालक रक्षित से बनु चलिला दृढ़ चिते दूर पथ मन संग मेले जे ଯମୁନା ତଟେ ଯାଇ ଅନ୍ତରିକ୍ଷ ବାଣୀ ଚିତେ ଗଗନକୁ ଚାହିଁ ମଧୁ ନାମ ଦୈତ୍ୟ ମଧି ଅଧିଷ୍ଠିତ ପୂର୍ବେ ଥିଲା ସେ କାଳରୁ ମଧୁବନ ନାମ ସେ ପାଇଲା ବିଷ୍ଣୁ ସମଧାମ ସେ ବୋଲାଇ ଯୁଗେ ଯୁଗେ ତାର ପୁତ୍ର ଲବଣ ଯେ ଥିଲା ବନ ଭାଗେ ଶତ୍ରୁଘ୍ନ ରୂପେ ତାଙ୍କୁ ମାରି ଚକ୍ରଧର ଶ୍ରାମେ ବସାଇଲେ ନାମ ମଧୁରା ନଗର ସର୍ବ ପାପ ହରଇ ଯମୁନା ଜଳେ ଯାହିଁ ତାର ତୀର ବସିଲା ନିଶ୍ଚଳେ ଧ୍ରୁବ ଯାଇ ମୁନିଙ୍କର ଉପଦେଶ ସୁମରେ ନିଶ୍ଚଳେ ଯମୁନାର ତୀରେ ସେ କଦମ୍ବ ତରୁ ତଳେ ନିଶ୍ଚଳ ଆସନେ ବସି ପ୍ରତ୍ୟାହାର କଲା ହରି ଅନୁଗ୍ରହେ ମନ ନିଶ୍ଚଳେ ରହିଲା ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦୟେ ପ୍ରକାଶ ହୋଇଲେ ପୂର୍ବ ଭାଗ୍ୟର ଉଦୟେ ସର୍ବଭୂତ ଯେ ସର୍ବଭୂଷ ହେଦେ ବସେ ଆକାଶ ପ୍ରାୟ ସର୍ବଗତେ ସର୍ବଭାବେ ସର୍ବଜୀବମୟ ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦୟ ସୁମରି ବିଷ୍ଣୁର ଚରଣ ଚିତେ ଅତି ଦୃଢ଼େ ଧରି ମନେ ବିଚାର ଇଏ ଆସନେ କାର୍ଯ୍ୟ ନାହିଁ ଊର୍ଦ୍ଧ୍ୱେ ମୁଖେ ଊର୍ଦ୍ଧ୍ୱ ବାହୁ ତପ ସାଧିବଇ ଏମନ୍ତେ ବିଚାରି ସେ ଆସନେ ଉତୁରିଲା ଦକ୍ଷିଣ ଚରଣେ ସେହି ମେଦିନୀ ଫୁଟେ ଦେଲା ସମସ୍ତ ଧରିତ୍ରୀ କମ୍ପେ ଧ୍ରୁବ ପାଦ ଭରେ ବନଗରି ଜଗଧି ଜଳଧି ସଜିତ ଯା ଶରୀରେ ବାମ ପାଦ ଭରେ ଊର୍ଦ୍ଧ୍ୱେ ନମିଲା ଧରଣୀ ପୁଣି ଧ୍ରୁବ ଦ୍ୱିତୀୟ ଚରଣ ସ୍ଥାପ ପାଣି ବାମ ପାଦ ଅଙ୍ଗୁଠି ଅଗ୍ରରେ ଭାର ଦେଇ ବାମ ଜାନୁ ଉପରେ ଦକ୍ଷିଣ ପାଦ ଥୋଇ ପାଦ ଆଙ୍ଗୁଠିରେ ଧ୍ରୁବ ନିଶ୍ଚଳେ ରହିଲା ଧ୍ରୁବର ଚରଣ ଭାରେ ଅବନୀ କମ୍ପିଲା ପର୍ବତ ଆଦି ଯେ ବନ ଜଳଧି ସହିତେ କମ୍ପଇ ଧରଣୀ ରମ୍ଭା ବୃକ୍ଷ ଯେହ୍ନେ ବାତେ ଦଶ ଦିଶ କମ୍ପିଲେ ଦିଗ ପାଳେ ବିଚାରିଲେ ଧ୍ରୁବର ତପସ୍ୟା ଉଚ୍ଚ ଫଳେ ତେବେ ନିଜ ଅଧିକାରେ ରହିବା ସକଳେ ଯଦ୍ୟପି ଏହାର ତପ ରହିବ ନିଶ୍ଚଳେ ଚତୁର୍ଭୁଜ ଲୋକ ଯାହିଁ ଏହାର କମ୍ପିଲେ ଧ୍ରୁବ ତପ ଭଗ୍ନ ଜୀବ କି ଉପାୟ କଲେ ମହାଘୋର ତପ କରେ ସୁନୀତିର ବାଳେ ଦେବଙ୍କର ମାନସ କମ୍ପିଲା ଅନ୍ତରାଳେ ଯମ ଆଦି ଦେବଗଣ ପରମ ଆକୁଳେ ଇନ୍ଦ୍ରର ସଙ୍ଗତେ ବସି
ଭାଳିଲେ ସକଳେ। ଏମନ୍ତେ ବିଚାରି ଦେବେ ରହିଲେ ଚକିତେ। ଧ୍ରୁବର ନିଷ୍ଫଳ ତପ ବିଷ୍ଣୁ ପାଦ ଗତେ। ପରମ ବ୍ରହ୍ମ ନାମୟ ବାସୁଦେବ ମନ୍ତ୍ର। ଆଗମ ନିଗମ ପଥ ଯଥାତନ୍ତ୍ର ମନ୍ତ୍ରେ। ବାସୁଦେବ ପ୍ରାୟ ସେ ଯେ ଜଗତ ଦେଖଇ। ଜନ୍ମିଳ ଲୋଚନେ ଧ୍ରୁବ ପରାଭୟ ସହି। ସର୍ବଘରେ ସର୍ବଭାବେ ଦେଖେ ହରି ରୂପ। ସର୍ବଦିଗେ ଅନ୍ତଳ ପ୍ରବଳ ସର୍ବଘଟ। ବନଗିରି କନ୍ଧରେ ଯେତେକ ପଶୁ ଯୁଧ। ବରୁଣ ଭୁବନେ ଜଳ ଜନ୍ମୁ ଯେ ସମସ୍ତ। ଅଶ୍ୱଗଜ ସହିତେ ରାଜାର ପୁରେ ଯେତେ। ବିଷ୍ଣୁର ସ୍ୱରୂପେ ରୂପ ଦେଖଇ ସମସ୍ତେ। ପାତାଳେ ଅନନ୍ତ ରୂପ ଗଗନେ ଅନନ୍ତ। ଏକ ରୂପେ ରୂପ ଭେଦ କେ ରହିବ ଅନ୍ତ। ଜୀବଙ୍କର ଦେହ ନିତ୍ୟ ଯେ ଦେବ ବସନ୍ତି। ତାର ନିଜ ଦେହରେ ଦେବଙ୍କର ବସନ୍ତି। ବିଶ୍ୱବ୍ୟାପୀ ଧାରତା ଗୋଚର ଅର୍ଥେ ଯେହୁଁ। ଏଣୁ ବ୍ୟାପୀ ଅଚ୍ଛିଦ୍ର ମହିମା କେହୁଁ କେହୁଁ। ଏହି ଅର୍ଥେ ମନ ଯାର ବିଷ୍ଣୁ ଉଚ୍ଚାରନ୍ତି। ସର୍ବଭୂତେ ରହିଛନ୍ତି କେହି ନ ଜାଣନ୍ତି। ସର୍ବଜନ୍ତୁ ହୃଦ ଗତେ ରବିପ୍ରାୟ ଦିଶେ। ଇନ୍ଦ୍ରିୟଙ୍କ ଈଶ୍ୱର ଯେ ହୃଷିକେଶ ଘୋଷେ। ଯାହାର ଯେ ଭକ୍ତ ଜନ ପ୍ରଳୟେ ନ ମିଶେ। ଏଣୁ ଏ ଅଚ୍ୟୁତ ନାମ ସର୍ବଦେବେ ଘୋଷେ। ପଚାରଇ ବିଶ୍ୱଭାବ ହୋଇ ସେ ବିନାଶେ। ଏଣୁ ବିଶ୍ୱଭାବ ନାମ ସର୍ବ ଉପଦେଶେ। ଧ୍ରୁବଳ ଲୋଚନ ବିଷ୍ଣୁ ପାଦେ ନୀଳ କଲା। କୃଷ୍ଣ ଯୁଗ ବିଷ୍ଣୁର ଶବଦେ ଆଶ୍ରୟ କଲା। ବଚନ ରହିଲା ବିଷ୍ଣୁ ଚରିତ ବର୍ଣ୍ଣନେ। ବିଷ୍ଣୁପାଦ ପଦ୍ମ ଗନ୍ଧ ନାସରନ୍ଧ୍ର ଜାଣେ। ହସ୍ତେ ବେନି ସେ ଭାବେ ସେ ହୋଇଲେ ଅର୍ପିତ। ପାଦ ବେନି ଗୋବିନ୍ଦ ଭୁବନେ ଉଦାଗତ। କର୍ମେନ୍ଦ୍ରିୟ ରହିଲା ପରମ ବ୍ରହ୍ମର ସେ। ଶୀତ ଘର୍ମ ନ ଲାଗିଲା ବିଷ୍ଣୁ ଉପଦେଶେ। ଉଧ ସର୍ପ ରସ ରୂପଗନ୍ଧ ଆଦି ଯେତେ ବିଷ୍ଣୁ ଚରଣେ। ଲୀଳ ହୋଇଲେ ସମସ୍ତେ। ବାକ୍ୟ ପାଣି ପାଦ ଲିଙ୍ଗ ମୂଳ ଥାଇ ଆଦି। ନିଶ୍ଚଳେ ରହିଲା ଧ୍ରୁବ ଯୋଗରେ ସନ୍ନିଧି। ତାର ଘୋର ତପ ତେଜେ ସର୍ବତପ ଲୀନ। ଅଗ୍ନି ସୁଧାକର ବାୟୁ ଆକାଶ ତପନ। ଧ୍ରୁବର ଉପରେ ଧରା ହୁଏ ରସାଗଣ। ତପଯଜ୍ଞ ସରାସନେ ଉଦିତ ସମ୍ପସ୍ତ। ନିର୍ମଳ ଶୀତଳ ସ୍ୱାଦ ସରୋଜ କହନ୍ତି। ସୁଗୁପ୍ତେ ସମର ବହେ ଶବ୍ଦଦ୍ୱାର ଚିନ୍ତି। ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରୈଲୋକ୍ୟ। ସର୍ବଲୀନ ହୋଇଲେ ସୁନୀତି ପୁତ୍ର ପାଖେ। ସମୀର ବହଇ ଯେ ଧ୍ରୁବର ଦେହ ଲାଗି। ସେ ବାୟୁର ସ୍ପର୍ଶେ ସର୍ବ ଦିଗ ସୁଖ ଭାଗି। ଅଶେଷ ସମ୍ପଦ ଘେନି ଗଗନେ ନିଶ୍ଚଳେ। ଆଶ୍ରୟ କରି ରହିଲେ ଧ୍ରୁବର ବର୍ଣ୍ଣ ମୂଳେ। ଧ୍ରୁବ ତପ ଦେଖି ଯେ ପବନ ବିଚାରଇ। ମୋର ଲୋକ ତପ ବଳେ ସଂହରିବ ଏହି। ଏହାର ତପସ୍ୟା ବଳେ ମୁହିଁ କ୍ଷମ ନୁହେଁ। ଏଣୁ କରି ଧ୍ରୁବ ଅଙ୍ଗେ ଶୀତ ଉଷ୍ଣେ ରହେ। ଅପସର ରାଗଣେ ଚାହିଁ ପାରିବୁ ସମାଧି। ଏହିପରି ଭାବନା ସେ କରଇ ଆରାଧି। କାମକ୍ରୋଧ ଅଛନ୍ତି ଯେ ଆମ୍ଭରି ସଙ୍ଗତି। କେହି ନ ପାରିବେ ବସି ଏକାଳକ ଚିତେ।
ଏମନ୍ତେ ସମସ୍ତ ଦେବ ଇନ୍ଦ୍ରମୁଖ ଚାହିଁ କହନ୍ତି ସଭ୍ରମ ଚିତେ ଶିରେ କର ଦେଇ କି ବୁଦ୍ଧି କରିବ ଏବେ ଶୁଣ ଦେବରାୟ ଧ୍ରୁବର ତପସ୍ୟା ଭଗ୍ନେ କି ଅଛି ଉପାୟ ମୁହୂର୍ତ୍ତେ ରହିଲା ଇନ୍ଦ୍ର ଦେବ ବାକ୍ୟ ଶୁଣି ତପଭଗ୍ନ ନିମନ୍ତେ ଉପାୟ ମନେ ଗୁଣି ବୋଇଲେ ସ୍ୱଭାବେ ଏ ବାଳକ ଦେହ ଧରେ ଭୟଙ୍କର ଭୂତ ଗଣ ଦେଖି ଅବାଡରେ ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି ଅନ୍ୟ କିଛି ପ୍ରକାରେ ଏହାର ନାହିଁ ଭ୍ରାନ୍ତି ଆସୁରୀ ମାୟାରେ ଦେବେ ଭଗ୍ନ କରିପାର ନିଃସନ୍ଦେହ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର ଅନ୍ୟଥା ଉପାୟ ନାହିଁ ସେତ ପର ଭଗ୍ନେ ଧ୍ରୁବର ତପସ୍ୟା ଯେବେ ଭଗ୍ନି ପ୍ରୟୋଜନେ ଇନ୍ଦ୍ର ସଙ୍ଗତେ ଦେବ ଏମନ୍ତ ବିଚାରେ ଭୂତଗଣେ ଧାଇଁଲେ ଭୀଷଣ ରୂପ ଧରି ଭଲ୍ଲୁକ ଆକାର ଉଷ୍ଟ୍ର ଖର ରୂପ ଧରି ଲମ୍ବଗ୍ରୀବ ଶିରୋଦ୍ଧବ ବଦନ ବିସ୍ତାରି ଭୁଜ ଦଣ୍ଡାଘାରେ ତରୁ ଭଗ୍ନ ଯେ କରନ୍ତି ଅତି ବେଗବନ୍ତେ ଧ୍ରୁବ ନିକଟେ ମିଳନ୍ତି ବୃଷଭ ଆକାର ତ୍ରିକ୍ଷଣ ଶୃଙ୍ଗେ ଭୂବିହାରୀ ମନୋଜନେ ଧାମନ୍ତି ଉନ୍ମତ୍ତ ରୂପ ଧରି ସର୍ବରୂପ ଧରି ଫଣ ଉଭାରନ୍ତି ବଳେ ବେନି ଗଳେ ବେନି ଜୁଆ ବିଜୁଳି ଚଞ୍ଚଳେ ଉଦ୍ଗାନ୍ତି ଭୀଷଣ କଣ ଜଳଭୃଷ୍ଟି ପ୍ରାୟେ ଏଥୁରି ଧ୍ରୁବ ସମୀପେ ମିଳିଲେ ଧୋକାଏ ଆକାରେ ଗିରିଶୃଙ୍ଗ ଅଗ୍ରେ ଧରି ଉପାଡ଼ନ୍ତି କୋପ ଭରେ ଲାଙ୍ଗୁଡ଼ ଭାରି ଭୂତ ଗଣ ଧାବତି ବିସ୍ତାରି ମହାକାୟ ବେନିପାଦ ଦିଶଇ ଖଜୁର ବୃକ୍ଷ ପ୍ରାୟ ମୁଖ ବିସ୍ତାରନ୍ତି ବିକା ଭଖିବେ ଗଗନ ନାମ ଅଗ୍ରେ କବହଇ ଅଣଚାଶ ପବନ ଭଲ୍ଲୁକର ଆକାରେ ପୁଣି ଫୁ ନାଦ କରି ହୃଦୟ କମ୍ପେ ଧ୍ରୁବ ନିକଟେ ମିଳି ଯକ୍ଷିଣୀ ମିଳିଲା ଯେ ହୁଙ୍କାର ନାଦ କରି ରୋଦନ କରଇ ଶିଶୁ ବେନିପାଦ ଧରି ଧ୍ରୁବର ନିକଟେ ଅତି କୋପେ ସେ ମିଳିଲା ମୃଣାର ପ୍ରାୟକ ଶିଶୁ ମୁଣ୍ଡ ଚୋବାଇଲା ଅଧର ବିସ୍ତାରି ସେ ରୁଧିର ପାବ କରି ଧ୍ରୁବର ବଦନ ଚାହିଁ ବୋଲେ ମାୟାଧାରୀ ସୁଲଳିତ ପ୍ରାୟ ତୋର ଶୁଣରେ କୁମର ସନ୍ତୋଷ ରୁଧିର ପାନ କରିବି ତୋହର ମୃଣାଳ ପ୍ରାୟକ ଅସ୍ଥି କରିବି ଆହାର ତନ୍ତେ ଯେବେ ରହିପାରୁ ମୋହର ଆଗର ଏମନ୍ତେ କହନ୍ତେ ପୁଣି ଗୁହ୍ୟଙ୍କ ମିଳିଲେ ଧ୍ରୁବ ଚାରି ପାଥେ ଶୁଷ୍ପ କାଠ ରୁଣ୍ଡ କଲେ ଦାବାଗ୍ନି ଲଗାଇ ସେ ପିଞ୍ଛନେ କର ପତ୍ର ପୁଷ୍ଟି ପ୍ରାୟ ଅଗ୍ନି କଣା ପଡ଼େ ଧ୍ରୁବ ଗାତ୍ର ମଣ୍ଡପ ପୂର୍ଣ୍ଣକାରେ ବୃକ୍ଷ ଉପାଡ଼ନ୍ତି ଧ୍ରୁବର ସମୀପେ ରହି ଶବଦେ ଗର୍ଜନ୍ତି ଗଗନେ ଜପନ୍ତି ତରୁ ଲତା କୋଟି କୋଟି ଅନ୍ୟାନ୍ୟ ତୃଣ ଘେଣିନ ଧାମନ୍ତି ତରାଟି ଶତ ଶତ ଶୃଗାଳ ଶବଦ ଶୁଭେ ଶୁନେ ଧ୍ରୁବ ପାଶେ ମିଳନ୍ତି ଯେ କୁପିତ ପଦନେ ପୁଣି ଏକ ରାକ୍ଷାସୀ ସୁନୀତି ରୂପ ଧରି ଧ୍ରୁବର ସମୀପେ ବସେ ମାତୃକାୟ କରି ହା ହା ପୁତ୍ର ବୋଲି
ବେନିକର ହୃଦେ ତାଡ଼ି କେଶବାସ ସମ୍ଭାଳ ପୁଣ ପୁଣ ପଡ଼ି ବହୁ ମାୟାବ ନିମିତ ପାଟୁ ବାକ୍ୟ କହେ ଜନନୀ ବାଳକ ମଧ୍ୟ କେହୁ ବାତା ସହେ ଅନ୍ୟନ୍ତ କାରୁଣ୍ୟ ପୁତ୍ର ଯେହ୍ନେ ସେ ରୋଦନ ପୁଣି ସ୍ଥିର କରି ଚାହେଁ ଧ୍ରୁବର ବଦନ ତୁହି ଏକ ପୁତ୍ର ମୋର ସଙ୍ଗେ କେହି ନାହିଁ କେବଳ ତୋହର ଧ୍ୟାନେ ପ୍ରାଣ ମୋର ରଖଇ ତୁହି ମୋର ରକ୍ଷକ ତୋର ତହୁଁ ଆନ ନାହିଁ ତୋର ବନଗମନେ ଅଜ୍ଞାନ ମୋର ଦେହି ତୋ ବିନୁ ମରଣ ନିକଟେ ମୋର ମିଳେ ନାହିଁ କାଳ ସର୍ପ ପ୍ରାୟ ମତେ ନିତ୍ୟ ନିତ୍ୟ ଜାଳେ ତୋହର ଉଦ୍ଦେଶ୍ୟ ମୁଁ ଅନେକ ଗ୍ରାମ ପୁର ଖୋଜି ନ ପାଇଲି ବୋଳା ଅନେକ ପ୍ରକାରେ ବନଗିରି ପାଟଣା ଅନେକ ପୁରେ ଖୋଜି ପ୍ରାଣ ରକ୍ଷା କରଇ ଉଦକ ପତ୍ର ଭୁଞ୍ଜି ଯେଉଁ ଦିନ ମୋର ପୁରୁ ହୋଇ ଲିମ୍ବୁ ବାହାର ନିତ୍ୟ ଶବଦ ଛୁଳେ କଣ୍ଠେ ଆହାକାର ଯେତେ ଦିନ ତୋହର ବିନୁ ନେଥିଲୁ ମୁହିଁ ସପତ୍ନୀର ବାଣୀ ମୁହିଁ ସହି ନ ପାରଇ ଦାବାଗ୍ନି ବନକୁ ଯେହ୍ନେ ଦକ୍ଷେ ଗ୍ରୀଷ୍ମ କାଳେ ସପତ୍ନୀ ବଚନ ନଳ ଦହେ ଅତି ବଳେ ନିଦ୍ରା ଉପକାର ମୁହିଁ ନ ଜାଣଇ କିଛି ଶୟନ ଭୋଜନ ମାନ ନ କରଇ କିଛି ତପର ଯୋଗିନୀ ଯୋଗ ପ୍ରାୟ କରି ଧ୍ୟାନ ସ୍ୱପ୍ନରେ ହୀନ ଦେଖଇ ତୋହର ବଦନେ ମୁହିଁ ପ୍ରତିକ୍ଷଣ ଦେଖି ତୋର ମୁଖ ଧ୍ୟାନେ ମୋର ସବେ ବେନି ଆଖି ଅନେକ ପ୍ରକାରେ ମାତୃ ବଚନ ହିଁ ଶୁଣି ସମାର୍ଥୀ ସଂଯୋଗ ଧ୍ରୁବ ମନେ ମନେ ଗୁଣି ବିଚାର ଜନନୀଏ ନୁହଇ ମୋହର ସର୍ବଥା ଜାଣଇ ଅସୁରୀ ମାୟା ଘୋର ଏମନ୍ତ ବିଚାରି ମନେ ନିଶ୍ଚଳେ ରହିଲା ରଖ ହେ ଗୋବିନ୍ଦ ବୋଲି ଶରଣ ପଶିଲା ଏମନ୍ତ ଅସୁରୀ ମାୟା ଇନ୍ଦ୍ରର ବଚନେ ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନିଧାନେ ଧ୍ରୁବ ତପ ଭୟହୀନ କେହି ସମର୍ଥ ନୋହିଲେ ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ ସକଳେ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ ଈଶି ଅନ୍ଧକାର ଯେହ୍ନେ ତପନ ଉଦରେ ସର୍ବଭୂତ ବଳେ ଧ୍ରୁବ ଚରଣେ ମିଳିଲେ ବ୍ୟର୍ଥ ମନୋରଥେ ନିଜ ମନ୍ଦିର ମିଳିଲେ ଇନ୍ଦ୍ର ଆଦି ଦିଗ ପାଳେ ଭୁବନେ ଭଗ୍ନେ ପୁଣି ବିଚାରନ୍ତି ବସି ବିଘ୍ନ ଅନୁମାନେ ବିଚାରଇ ନ ପାରି ଦୁଃଖ ମନେ ଦେବଗଣେ ଶରଣ ପଶିଲେ ଯାଇ ବ୍ରହ୍ମାଙ୍କ ଚରଣେ ପିତାମହ ଚରଣେ ନ ମିଳେ ଦେବଗଣେ ଦେଖି ବ୍ରହ୍ମ ପଚାରିଲେ ଆଗମ କାରଣେ ଧାତା ବଚନ ଶୁଣି ଶିରେ କର ଯୋଡ଼ି ଦେବଗଣ କହନ୍ତେ ଚରଣ ତଳେ ପଡ଼ି ଉପାନ ପାଦର ପୁତ୍ର ଧ୍ରୁବ ତପତେ ଯେ ଧରଣୀ କମ୍ପିଲା ଗିରି ସମୁଦ୍ର ସମତେ ମାୟା ରହି ନ ପାରିଲୁ ଗଗନ ମଣ୍ଡଳେ ତାର ତପେ କମ୍ପିଲେ ସକଳ ଦିଗ ପାଳେ ତ୍ରିଲୋକ୍ୟ ସକଳ କେହି ନ ପାରିଲୁ ରହି ନ ଜାଣୁ କାର ପଦ ମନେ ସେ ବଞ୍ଚାଇ ଏମତେ ବଚନ ସେ ଦେବଙ୍କ ମୁଖ ଶୁଣି ଊର୍ଦ୍ଧ୍ୱମୁଖୀ କ୍ଷଣକେ କହିଲେ କୁଶ ପାଣି ଧ୍ରୁବ ତପ ଦେଖି କିମ୍ବା ଭାଳ ଦେବଗଣ ହରସେ କହନ୍ତି ଧ୍ରୁବ ତପର କାରଣ ବ୍ରହ୍ମାବାଚ କହନ୍ତି ଚତୁର ନନ ଶୁଣ ଦେବଗଣେ
ଯେ ବି ନିମନ୍ତେ ଧ୍ରୁବ ତପ କରେ ଘୋର ବନେ। ଘୋର ତପ ବନେ ତାଙ୍କୁ ବିଷ୍ଣୁ ବର ଦେବେ। ତ୍ରିଲୋକ୍ୟ ଉପରେ ଧ୍ରୁବ ପୁର ବସାଇବେ। ତୁମ ଅଧିକାର ପ୍ରୟୋଜନ ନାହିଁ ତାର। ନିଶ୍ଚିନ୍ତେ ଗଗନ କର ଦେବେ ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ। କେବେ ହେଁ ତପର ବଳେ ନ କରେ ସେ କର୍ବ। କେବେ ହେଁ ପରକୁ ପୀଡ଼ା ନ କରଇ ଚିତେ। ନିରନ୍ତରେ ରହି ସର୍ବ ଜନଙ୍କର ହିତେ। ବିଷ୍ଣୁଙ୍କ ଆଦେଶ ଧ୍ରୁବ ଆସନେ ବସିବ। ତୁମ୍ଭ ଦିଗପାଳ ପଦ ନିଶ୍ଚଳ ସ୍ଥାପିବ। ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ସାବଧାନେ। ନିଜପୁରେ ଦେବତାଏ ଗଲେ ତ ସମନେ। ଶୁଣେ କହେ ଶୁଣ ପରୀକ୍ଷିତ ନୃପମଣି। ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ। କାଳନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ଅମୃତ ବରଷେ କିବା ମଧୁବନ ବନେ। ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ। ତପ ଦେଜ ଶାନ୍ତି କର ଅମୃତ ବଚନେ। ତପ ଶାନ୍ତି କଲା ଧ୍ରୁବ ବିଷ୍ଣୁ ଦର୍ଶନେ। ଶ୍ରୀ ଭଗବାନ ଉବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ। ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମନେ। ବାଳକ ବୟସ ତୋର ଅତି ସୁକୁମାର। କାହିଁ ଘୋର ତପ ବନେ ସାଧନେ କଠୋର। ଏମନ୍ତ ବଚନ ବିଷ୍ଣୁ ତହୁଁ ଶୁଣି ଧ୍ରୁବ। କଠୋର ସମାଧି ଛାଡ଼ି କହେ ମୃଦୁ ଭାବ। ଅମୃତ ସମାରେ ବିଷ୍ଣୁ ବଚନ ଶୁଣିଲା। ଉର୍ନୀଳ ଲୋଚନ ଊର୍ଦ୍ଧ୍ୱ ମୁଖେ ଅନାଇଲା। ଇନ୍ଦ୍ର ନୀଳମଣି ପ୍ରାୟ ଗଗନେ ପ୍ରକାଶେ। ନୀଳପର୍ଣ୍ଣ ସମୂହ କି ଦିଶେ ଦଶ ଦିଶେ। ଗଗନ ମଣ୍ଡଳେ ସରୋବର ପ୍ରାୟ ହୋଇ। ଲମ୍ବେ ଦେବୀ କଟାକ୍ଷ କି ଜଗତ ମୋହଇ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତ୍ର ଦୟା କରେ। ବ୍ରହ୍ମକୁ ଧରାଇ ଲୋକେ ତହିଁ ବେନି କରେ। ଧୂଳିରେ ଧୂସର ତନୁ ଛାଡ଼ି ସ୍ନେହ ଭରେ। ବାମ ଭୁଜେ ଆଲିଙ୍ଗନ ପୁଲକ ଶରୀରେ। କୃଷ୍ଣ କର ଲାଗି ଧ୍ରୁବ ତପ ଦୁଃଖ ଗଲା। କୋଟିଏ ବ୍ରହ୍ମ